ହର୍ଷ ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୃଦୁନୁ କୁରୁତ୍ କୁରୁତ୍ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନି ରୋଲ୍ ଆର୍ ଫଟିଙ୍ଗ ନ୍ୟୁଜ୍ ପାଇବି। ବରଗଡ଼ ଜିଲ୍ଲା ବରପାଲି ସନ୍ନାପାଲି ଗ୍ରିଟ୍ SDOଙ୍କୁ ଆଖର ପାଖର ପାଞ୍ଚଟା ଗାଁର ଚାଷୀମାନେ ନିର୍ଘତିଆ ପିଟିଛନ୍ ଆରୁ ଧର୍ଷା ଛେଙ୍କିଥିଲେ। ପିପିଲିପାଲି, SDumerpali, ନୀଲେଶ୍ୱର ଆଦି ସେମାନଙ୍କର କହତିକେ ଘଣ୍ଟା ଘଣ୍ଟା ଧରି ଅଘୋଷିତ ଲାଇନ୍ କାଟି ଦେଉଛନ୍, ଯେନ୍ଟା ଚାଷବାସକେ ବାଧା ହେଉଛି। SDO ଯଶବନ୍ତ ସିଂ ଛାୱାଡ଼ ସାଙ୍ଗେ କଥାବାର୍ତ୍ତା ହେଲା ସମୟକେ ସେମାନେ ମାଡ଼ ବର୍ଷାଇଥିଲେ। ଇ ସମୟକେ କର୍ମଚାରୀମାନେ ଗ୍ରିଡ୍ ଅଫିସ୍କେ ତାହାକୁ ଢୁକାଇ ଦେଇଥିଲେ। ଧର୍ଷା ଛେକା ବାବଦେ ବରପାଲି ପୁଲିସ କେସ୍ ନମ୍ବର 76/2023 ଗୋଟେ ମାମଲା ରୁଜୁ କରି ଘଟଣାର ଇନକ୍ୱାରି ଜାରି ରଖିଛନ୍ ବୋଲି ସୂଚାଇ ଦେଇଛନ୍ IIC ରୋଜାଲିନ ପଟେଲ। ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟକ୍ଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହମଲେଇ।